ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଜୋରଦାର ପ୍ରଶାସନିକ ପ୍ରସ୍ତୁତି, ତ୍ରୁଟିଶୂନ୍ୟ ବ୍ୟବସ୍ଥା ଉପରେ ଚୋର। ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଜୋରଦାର କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ପ୍ରୋଟୋକଲ୍ ଏବଂ କାର୍ଯ୍ୟକ୍ରମ ଆବଶ୍ୟକତା ଅନୁଯାୟୀ ତ୍ରୁଟିଶୂନ୍ୟ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ସନ୍ଧ୍ୟାରେ ଲୋକସଭା ଭବନ ସଭାଗୃହରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଭବନରୁ ପ୍ରାପ୍ତ ପ୍ରାରମ୍ଭିକ ସୂଚନା ଭିତ୍ତିରେ ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା ସମସ୍ତ ସ୍ଥାନରେ ନିର୍ଦ୍ଧାରିତ ପ୍ରୋଟୋକଲ୍ ଏବଂ କାର୍ଯ୍ୟକ୍ରମ ନିମନ୍ତେ ତ୍ରୁଟିଶୂନ୍ୟ ବ୍ୟବସ୍ଥା କରିବା ପାଇଁ ମୁଖ୍ୟ ସଚିବ, ପୁଲିସ୍ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ପୁରୀ ଅଭିମୁଖେ ଯିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ସିଂହଦ୍ୱାର ନିକଟସ୍ଥ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ପୁରୀ ରାଜଭବନକୁ ଯିବେ। ଅପରାହ୍ନରେ ଭୁବନେଶ୍ୱର ଆସି ସହରର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଉତ୍କଳର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହାପରେ ଭୁବନେଶ୍ୱର ରାଜଭବନକୁ ଯିବେ। ସେଠାରେ ସିଭିକ୍ ରିସେପ୍ସନ କାର୍ଯ୍ୟକ୍ରମ ହେବାର ପ୍ରସ୍ତାବ ଅଛି। 10 ତାରିଖ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ମହୋଦୟା ରାଜଭବନରେ ବିଶ୍ରାମ ନେବେ। ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରିବାର ସମ୍ଭାବନା ଅଛି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଇ ହଷ୍ଟେଲ ଛାତ୍ରୀ ଥିଲେ, ବର୍ତ୍ତମାନ ସେ ହେଉଛନ୍ତି ଆମର ଭାରତ ରାଷ୍ଟ୍ରପତି। ସେ ଯେହେତୁ ଆସୁଛନ୍ତି ଆମ ହଷ୍ଟେଲକୁ, ଆମେ ଶୁଣିକି ବହୁତ ଖୁସି। ଆଉ ଯେଉଁ ରୁମ୍ରେ ସେ ରହୁଥିଲେ ସେଇ ରୁମ୍କୁ ମଧ୍ୟ ଆମେ ତାଙ୍କ ଫଟୋ ରଖିଛୁ, ତାଙ୍କର ରୁମ୍ଟାକୁ ଡେକୋରେସନ୍ କରୁଛୁ, ମାନେ ବହୁତ ଖୁସି। ଆମେ ଖବର ପାଇଛୁ ଯେ ନମିନେଟ୍ ସେ ରହିବେ, କିନ୍ତୁ ଯାହା ହେଉ ସେ ଆସିବା ଆମର ବହୁତ ସୌଭାଗ୍ୟ। ଆଉ ଏଇ ସ୍କୁଲରେ ସେ ମଧ୍ୟ ପଢ଼ୁଥିଲେ, ମୁଁ ଏଠି ବହୁତ ଏଠି ପଢ଼ିକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ 11 ତାରିଖ ଦ୍ରୌପଦୀ ମୁର୍ମୁ ଏଠିକୁ ଆସିବେ, ତାଙ୍କ ସହିତ ମିଳାମିଶା କରିବୁ, ତାଙ୍କଠୁ କିଛି ଶିକ୍ଷା ମଧ୍ୟ ପ୍ରଦାନ କରିବୁ। ଦ୍ରୌପଦୀ ମୁର୍ମୁ ଏଇ ସ୍କୁଲରେ ପଢ଼ୁଥିଲେ, ଆମେ ସେ ଯେଉଁଠି ବସୁଥିଲେ ଆମେ ମଧ୍ୟ ସେଠି ବସିକି ପଢ଼ୁଛୁ, ଆଉ ସେଥିପାଇଁ ଆମକୁ ଗର୍ବ ଲାଗୁଛି। ରାଷ୍ଟ୍ରପତିଙ୍କ ଆଗମନ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛୁ। ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ଆମର ସେକ୍ରେଟେରୀ ମ୍ୟାଡ଼ାମ୍ ଏବଂ ଅନ୍ୟ ଅଫିସିଆଲ୍ସ ସବୁ ଆମ ସ୍କୁଲରେ ପଦାର୍ପଣ କରିଥିଲେ ଏବଂ ସେ କେଉଁପଟେ ଏଣ୍ଟର କରିବେ, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍ ଆମେ ସ୍ଥିର କରିଛୁ। ସେ ଉଦ୍ଦେଶ୍ୟରେ R&B ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଏଠି ଆସି ପହଞ୍ଚିଥିଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମଧ୍ୟ ସେମାନେ ମଧ୍ୟ ଆସିଥିଲେ। ତେଣୁ ସବୁକିଛି ଆମେ ଯଥାସମ୍ଭବ ତାଙ୍କ ଉଦ୍ଦେଶ୍ୟରେ ଆମେ ସବୁକିଛି ଯାହା ଆମର ଅଛି ସ୍କୁଲର ଆବଶ୍ୟକତା ତାକୁ ପୂରଣ କରିବୁ। ପରେ ପରେ ରାଷ୍ଟ୍ରପତି ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ସମୂହ, ବିଜ୍ଞାନ ଓ ବୈଷୟିକ ଜ୍ଞାନ ଭାଷାକୋଷ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ବୈଷୟିକ ଭାଷାକୋଷ ଏବଂ ବିବିଧ ଭାରତୀୟ ଭାଷାରେ ଜ୍ଞାନ ପୋର୍ଟାଲ ଇ କୁମ୍ଭ ଉନ୍ମୋଚନ କରିବେ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ପଲାମ ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରସ୍ତୁତି ବୈଠକରେ ପୁଲିସ DG ସୁନୀଲ କୁମାର ବଂଶଲଙ୍କ ସମେତ ସମ୍ପୃକ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ସଚିବ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।